ଆପଣ ମାନଙ୍କୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଧୀରେ ଧୀରେ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ସିଦ୍ଧାର୍ଥ କହୁଛନ୍ତି କ'ଣ ପଲ୍ଲବୀ ଏବେ ଜେଟ୍ର ବାବୁ କହୁଛନ୍ତି, ତ ହଁ ସେ କହୁଛନ୍ତି ସାନ ବାବୁ। ପଲ୍ଲବୀ ଏବେ ରୋଷେଇ ସରୁ ଗଲା ବୋଲି ରୋଷେଇରେ କିଛି ପକାଇଲେ, ତାପରେ ତାଙ୍କ ଶାଶୁ ଦେଖିଲେ ଆଉ ନିମ୍କି ତାଙ୍କ ପାଖକୁ ଗଲା ବେଲି ତାଙ୍କ ଶାଶୁ ଅନେକ ଦେଖିଲେ କିନ୍ତୁ ନିମ୍କି ଗଲେନି। ଏବେ ନିମ୍କିକୁ କହୁଛନ୍ତି ଠିକ୍ ଅଛି ପଲ୍ଲବୀକୁ କିଛି ସାହାଯ୍ୟ କର। ତାପରେ ନିମ୍କି ଆସି ପଲ୍ଲବୀକୁ କିଛି ସାହାଯ୍ୟ କଲେ। ତାପରେ ନିମ୍କି ଆସୁଥିବ ବୋଲି ଏବେ ତାଙ୍କ ଶାଶୁ କହିଲେ ତ ଆଜି ନିମ୍କି ତୁ ପଲ୍ଲବୀକୁ କିଛି ସାହାଯ୍ୟ କର। ହଁ, ଆଉ ଏକଥା ତୁ ଭୁଲିବନି, ଆଜି ଗୋଟେ ଦିନ ପାଇଁ ତୋତେ ମୁଁ କିଛି ଅର୍ଡ଼ର ଦେଇଛି। ତାପରେ ନିମ୍କି ହଁ ଆଜ୍ଞା କହିଲେ ଆଉ ପଲ୍ଲବୀଙ୍କୁ ଏବେ ସାହାଯ୍ୟ କରିଲେ ଆଉ ତାଙ୍କ ପନିପରିବା କାଟିବାକୁ ଆରମ୍ଭ କଲେ। ଆଉ ଏବେ କହୁଛନ୍ତି